ଏତିକି ମାତ୍ରକ ଗୋଟିଏ ଶବ୍ଦ ଅଛି ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତିଆ ପ୍ରୟଚ୍ଛତି। ହେଲେ ସେ ଭକ୍ତିଟା କୋଉଠି ଅଛି? ହୃଦୟର କଥା ଜାଣିବାକୁ ଅସୀମ ଶକ୍ତି ତୁମ୍ଭର ଦୟାମୟୀ ମାଗୋ ଦୟା ସଂସାର ତାର ବାର ତାର ତାରିଣୀ ସ୍ନେହମୟୀ ନାମ ବିଶ୍ୱରେ କୁକୁତମ ସତକୁ ତୃପ୍ତି ନେତ୍ରେ ଚାହା କିଶୋରେ ଜନନୀ ସ୍ନେହମୟୀ ନାମ ବିଶ୍ୱରେ। ଭାଇ ଆଜି ଆମର ଏକ ପବିତ୍ର ଏବଂ ଭାଗ୍ୟର ଦିନ। ଜଗତମାତା ତାରିଣୀ ବୋଲି ଯୋଉ ଶବ୍ଦ ପାଇଛନ୍ତି ବେଦ କହୁଛି ତନ୍ତାରିଣୀ ନାରଦହାରିଣୀ ତ୍ୱଂ ବର୍ଣ୍ଣେଶ୍ୱରୀ ତ୍ୱଂ ଭୁବନେଶ୍ୱରୀ ତ୍ୱଂ ବର୍ଣ୍ଣେଶ୍ୱରୀ ତ୍ୱଂ ଭୁବନେଶ୍ୱରୀ ତ୍ୱଂ ବର୍ଣ୍ଣେଶ୍ୱରୀ ତ୍ୱଂ ଭୁବନେଶ୍ୱରୀ ତ୍ୱଂ ମଙ୍ଗଳା চ ବଦଳାଦି ମାତା କାରଣ ତ୍ରାଣ ତାରିଣୀ ଦ୍ୱୟଂ। ଆପଣ ତାରିଣୀ ବୋଲି ନାଁ ପାଇଛନ୍ତି। ତାରିବା ଶବ୍ଦରୁ ତାରିଣୀର ଉତ୍ପତ୍ତି ଅର୍ଥାତ କିନ୍ତୁ ତା ପୂର୍ବରୁ ଆପଣ ନାଁ ପାଇଥିଲେ ବର୍ଣ୍ଣେଶ୍ୱରୀ, ଯିଏକି ବର୍ଣ୍ଣରୁ ଜାତ ହୋଇଥିଲେ। ତା ପୂର୍ବରୁ ଆପଣ ନାଁ ପାଇଥିଲେ ଭୁବନେଶ୍ୱରୀ, ଯିଏକି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଏକମାତ୍ର ଈଶ୍ୱରୀ। ଅର୍ଥାତ ତୁମକୁ କିଏ ମଙ୍ଗଳା ବୋଲି ଡାକିଲା, କିଏ ବଗଳା ବୋଲି ଡାକିଲା, କିଏ ଶାରଳା ବୋଲି ଡାକିଲା, କିଏ କାଳି ବୋଲି ଡାକିଲା, କିନ୍ତୁ ଏ ଯେତେ ନାଁ ଗୁଡାକ ବର୍ଣ୍ଣେଶ୍ୱରୀ ବର୍ଣ୍ଣ ଅଲଗା ଅଲଗା ହେଲେ ମଧ୍ୟ ନାମ ହେଲା ମାଙ୍କର ଗୋଟିଏ। ଆଜି ମା ତାରିଣୀଙ୍କର ଏ ଯୋଉ ପବିତ୍ର ଚୈତ୍ର ପର୍ବ 90ତମ ଚୈତ୍ର ପର୍ବ, ଏ 90ତମ ଚୈତ୍ର ପର୍ବର ଆଜି ଯୋଉ ଚତୁର୍ଥ ସାଂସ୍କୃତିକ ସନ୍ଧ୍ୟାରେ ଆମର ଏ ଗଞ୍ଜାମ ଜିଲ୍ଲାରୁ ଆସି ଦ୍ୱିପଦକଣ ଦାସକାଠିଆ ଗାୟନ କରିବା ପାଇଁ ସୁଯୋଗ ମିଳିଥିବାରୁ ମା ତାରିଣୀଙ୍କ ଠାରୁ ବଡ଼ କୃପା ବୋଲି ମୁଁ ଆଉ କିଛି ହରିକୃଷ୍ଣ ବାବୁ ଫୋନ କଲେ 2016 ମସିହାରେ ଏଠିକି ଆସିଥିଲେ। ଆଉ ଥରେ ଟିକେ ମନେ ପକେଇଦେଲେ ମା ତାଙ୍କର କଣ୍ଠରେ ବସି ପଡ଼ିଲେ। ହେଲେ ଭାଇରେ ଏ ଯୋଉ ମାଙ୍କର ସେବାରେ ଆଜି ଲକ୍ଷ ଲକ୍ଷ ଭକ୍ତମାନେ ନିୟୋଜିତ ଅଛନ୍ତି। ଚୈତ୍ର ମାସଟା ନା କାହିଁକି ଶ୍ରେଷ୍ଠ ବୋଲି ବାଛିଲେ? ବିଧାନ ହେଲା ଏ ଚୈତ୍ର ମାସକୁ ମଧୁମାସ ବୋଲି କୁହାଯାଏ। ଆରେ ଭାଇ ଏ ଯୋଉ ମଧୁମାସ ସବୁବେଳେ ମଧୁମୟ। ମା ହଉଛନ୍ତି ମଧୁମୟୀ। ଯେହେତୁ ମଧୁ କ୍ଷୀରନ୍ତି ସିନ୍ଧବଃ ମାଧ୍ୱିନ୍ ସନ୍ତୌଷଧି ମଧୁନତ୍ୱମୁଷେ ସଦମଧୁମଦ ପାର୍ଶ୍ୱରବା ମଧୁଦୌରସ୍ତନତି ତା ମଧୁବନ୍ନ ମନସ୍ପତି ମାଧୁର୍ଯ୍ୟାଗ ଭବନ୍ତି ନ। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମାଙ୍କର ଅମୃତ ଦୃଷ୍ଟିରେ ଦେଖିବା ପାଇଁ ଏ ମଧୁ ମାସରେ ଭକ୍ତମାନଙ୍କୁ ନିଜ ପାଖକୁ ଆଗମନ କରିବାର ଗୋଟେ ମାର୍ଗ ଖୋଲିଲେ। ଅର୍ଥାତ ଯଥା ନଦୀ ନା ବହବନ୍ଧୁ ମେଘା ସମୁଦ୍ରରେ ମାଘବନ୍ତି। କେବଳ ଓଡ଼ିଶାରୁ ନୁହଁ, ଆଖପାଖ ବିଭିନ୍ନ ରାଜ୍ୟର ସମଗ୍ର ଭାରତ ବର୍ଷରୁ ଆଜି ଭକ୍ତ ଛୁଟି ଆସୁଛନ୍ତି ଏ ଘଟକୁ ଏ ଗାଁକୁ। ତେଣୁକରି ମାଙ୍କର ଯୋଉ ସିଦ୍ଧ ଘଟ ଏ ଯୋଉ ଗାଁ, ତେଣୁ ନାଁଟା ହେଲା ଘଟ ଗାଁ। अरे भाई ये जो पवित्र
ଘଟଗାଁର ଇଷ୍ଟଦେବୀ ସମଗ୍ର ବିଶ୍ୱର ଇଷ୍ଟଦେବୀ ଯୋଉ ମା ତାରିଣୀ ଯୋଉ ତାରିଆ ଶକ୍ତି ଯାହାର ଅଛି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସର୍ବମଙ୍ଗଳ କରିବେ ଉପସ୍ଥିତ ଭକ୍ତମାନଙ୍କର ସର୍ବମଙ୍ଗଳ କରିବେ। ଆମର ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେ ଆମର ତ ଦାସ ଦୀକ୍ଷାର ଗୋଟେ ପାରମ୍ପରିକ ନିୟମ ଅଛି, ମା ବାପା ଉଭୟଙ୍କୁ ସେବା କରାଯାଏ। କାରଣ ପିତୃ ମାତୃ ସୁକୃତରେ ପୁତ୍ର ହୁଏ ପୁତ୍ରରେ ସୁଖୀ ହୋଇ ପୁଆଧାର বীজভূত স্থানারি ক্ষেত্রবীজ স্থানারি বীজভূত সুতা কুমার ক্ষেত্রবীজ সমাজুক্তম ধারয়ন্তে সর্বদিন মা তারিণୀଙ୍କର ଏ ଯୋଉ ଘଟଗାଁରେ ଅବସ୍ଥାନର ପୂର୍ବରୁ ତାଙ୍କର ସ୍ଥାନଟା ମଧ୍ୟ ଥିଲା କୋଉଠି ପିତୃଙ୍କର ପାଖରେ। ଯେମିତି ସମଗ୍ର ଓଡ଼ିଶାର ସମଗ୍ର ଉତ୍କଳର ମା ହଉଛନ୍ତି ତାରିଣୀ, ସେମିତି ଭାଇରେ ଏ ତାକୁ ସୁପୁତ୍ର ବୋଲି କୁହାଯାଏ। କଣ କହିଲୁ ଯୋଉମାନେ ବାପା ମାଙ୍କ କଥା ମାନନ୍ତିନି ତାଙ୍କୁ MBBS ବୋଲି କୁହାଯାଏ। MBBS ପାଠ ପଢିକିରି ଲୋକେ ଡାକ୍ତର ଚାକିରି କରୁଛନ୍ତି। ଆରେ ଏଇଟା କି MBBS ରେ ମାନେ ପୁତ୍ର ଯଦି ସୁଖୀ ହେବାକୁ ଥିବ ବାପା ମାକୁ ବୁଢା ବୁଢୀ ଆଶ୍ରମକୁ ଆରେ ସେ କଣ ଉତ୍ତମ ସନ୍ତାନ କିରେ? ଯେମିତି ମା ବୋଲି ଗୋଟିଏ ଶବ୍ଦ, ଅକ୍ଷର ଏକ ମହତ୍ଵ ଅନେକ, ସେମିତି ବାପା ବୋଲି ହେଲା କେତେଟା ଦିଟା ଅକ୍ଷର। ବାରେ ବାରେ ଭାଇଆ ଆଉ ବାରେ ପାଗଳ କହିଲେ ଭାଇଆ ପ୍ଲସ ପାଗଳ ଇଜ ଇକ୍ୱାଲ ଟୁ ବାପା। ଆମେ ବାପା ଗୁଡାକ ଯେତିକ ଅଛେ ଆମେ ସବୁ କଣ ବାପା ଗୁଡାକ ଭାଇଆ ପାଗଳ ଗୁଡାକ ସବୁ ବାପା ଓ ଭାଇ ଆଇଯିବ ଓ ମାନେ ହଁ ଗୋଟିକି ଝିଅଟେ ହେଇଗଲେ ପାଗଳ ମାନେ ହଇରେ ସିଏ ତ ବିବାହ ହେଲା ଆଉ ସିଏ ଚେଷ୍ଟା କରୁଥିଲା ସନ୍ତାନଟିଏ ପାଇଁ ହେଲା, ସନ୍ତାନ ତ ମିଳିଲା ପାଗଳଟେ କାହିଁକି ହବରେ? ଆଚ୍ଛା ଓ ମାନେ ବିବାହ ହେଇଗଲା ପରେ ସନ୍ତାନ ପାଇଁ ହେଲା ବାୟା, ସନ୍ତାନ ହେଇଗଲେ ସନ୍ତାନର ଭବିଷ୍ୟତ ପାଇଁ ସେ ହେଲା ପାଗଳ। ଓ ମାନେ ଯଦି ପଇସା ପତ୍ର ନ ରଖିବ ତା ସନ୍ତାନଟାକୁ ଭବିଷ୍ୟତରେ ପଚାରିବ। ଆରେ ସେମିତି ପରେ ଆମର ବାଇଆ ପାଗଳ ବୋଲନ୍ତେ ବାପା ଶବ୍ଦର ପ୍ରକୃତ ଅର୍ଥ ନୁହଁ। ବା ବୋଲେ ହେଲା ବାୟୁ, ବାୟୁ ଯେମିତି ଆମେ ପବନ ଅଛି ବୋଲି ଆମେ ଜାଣୁଛେ, ପବନକୁ କିଏ କେବେ ଦେଖିଛି କି? ଈଶ୍ୱର ସର୍ବଭୂତାନାଂ, ଯିଏ ସକଳ ଘଟରେ ଘଟ ଘଟରେ ବିଦ୍ୟମାନ କରନ୍ତି। ବା ବୋଲେ ପାଣି,
ଏ ଜଗତରେ ଈଶ୍ୱରଙ୍କ ଠାରୁ କଲ୍ୟାଣ କରା ଆଉ କିଏ ନାହାନ୍ତି। ये बाण के सदा सब